ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ସକାଳୁ ଅଗ୍ନିଶମ କର୍ମଚାରୀମାନେ ଆସି ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ସାନିଟାଇଜ୍ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ସପ୍ତାହର ଶନିବାର ଓ ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ ଏହି ଦୁଇ ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଆସନ୍ତାକାଲି ପୁଣି କୋଭିଡ୍ ଗାଇଡ୍ଲାଇନ୍ ଓ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ଆରମ୍ଭ ହେବ। କୋଭିଡ୍ ଡବଲ୍ ଡୋଜ୍ ଟିକାର ସାର୍ଟିଫିକେଟ୍ ଅବା 96 ଘଣ୍ଟାର କୋଭିଡ୍ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଭକ୍ତମାନେ ଦେଖାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ଭକ୍ତମାନେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଦର୍ଶନ କରିବାର ସମୟ ରହିଛି। ସରକାରଙ୍କ ସେପ୍ଟେମ୍ବର ମାସର କୋଭିଡ୍ ମାର୍ଗଦର୍ଶିକା ଅନୁଯାୟୀ ପୁରୀରେ ଶନିବାର ଓ ରବିବାର ସଟ୍ଡାଉନ୍ କଟିବା ସତ୍ତ୍ୱେ ବନ୍ଦ ରହିଛି ଶ୍ରୀମନ୍ଦିରରେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ଦର୍ଶନ ବ୍ୟବସ୍ଥାକୁ ନେଇ ନୂତନ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ଏହି ଶନିବାର ଓ ରବିବାର ବନ୍ଦ ରହିବ। ପୁନର୍ବାର ଛତିଶା ନିଯୋଗ ବୈଠକରେ ନୂତନ ଏସ୍ଓପି ଚୂଡ଼ାନ୍ତ ହେଲେ ସ୍ପଷ୍ଟ ହେବ ଆଗକୁ ଶନିବାର ଓ ରବିବାର ଦର୍ଶନ ବନ୍ଦ ହେବ କି ନାହିଁ।